ଦେଖନ୍ତୁ ଆଜି ଆମେ ସକାଳେ ଛେଳି ଚରେଇବାକୁ ନେଇଛୁ। ପ୍ରାୟ ଟାଇମ୍ ହେବ 7:30। କାରଣ ପରେ ଛେଳି ଚରାଇ ଗଲା ବେଳକୁ ଖରା ବେଶୀ ହେଉଛି ଆଉ ଛେଳିମାନେ ଖରା ସମ୍ଭାଳି ପାରୁନାହାନ୍ତି, ଯାହାଦ୍ୱାରା ଛେଳିମାନଙ୍କୁ ଗରମ ଥଣ୍ଡା ଧରୁଛି ଆଉ ଜ୍ୱର ହେଉଛନ୍ତି। ସେଥିପାଇଁ ବିଶେଷ କରି ଆପଣମାନେ ମଧ୍ୟ ଧ୍ୟାନ ଦେବେ, ଛେଳିମାନଙ୍କୁ ଯେପରି ଖରା ଦିନରେ ଆପଣମାନେ ସକାଳେ ଚରାଇ ପାରିବେ ତାହା ଚେଷ୍ଟା କରିବେ, ଯାହାଦ୍ୱାରା ଆପଣମାନଙ୍କର ଛେଳି ସୁସ୍ଥ ସବଳ ରହିବ ଆଉ ତାଙ୍କେ ଟ୍ରେସ୍କୁ ଆସିବେ ନାହିଁ ଆଉ ତୁମର ଫାର୍ମଟା ଉପକୃତ ହେବ। ଦେଖନ୍ତୁ ଆମ ଛେଳିମାନେ ସକାଳେ ଖାଉଛନ୍ତି, କାହିଁକି ନା ଖରା ଏତେ ମାଡ଼ରେ ବଢ଼ିଯାଇଛି ଯେ ଛେଳି ଚରାଇବାକୁ 11ଟା ପରେ ମୁସ୍କିଲ ହେଇଯାଉଛି। ସେଥିପାଇଁ ଆମେ ସକାଳେ 7:30 ବେଳକୁ ଛେଳି ଚରାଇବାକୁ ଆଣୁଛୁ ଏବଂ 11ଟାରେ ଘରକୁ ଫେରାଇ ନେଉଛୁ ଆଉ ପୁଣି ଥରେ 2ଟା-3ଟା ବେଳକୁ ଚରାଇବାକୁ ଆସୁଛୁ, ଯାହାଦ୍ୱାରା ଛେଳିମାନଙ୍କର ଟ୍ରେସ୍ କମିଯାଉଛି, ଛେଳିମାନେ ସୁସ୍ଥ ସବଳ ରହୁଛନ୍ତି। ସେଥିପାଇଁ ଆପଣ ମଧ୍ୟ ଧ୍ୟାନ ଦେବେ, ଖରା ଟାଇମ୍ରେ ବିଶେଷ କରି ଛେଳିମାନଙ୍କୁ ସକାଳେ ଚରାଇବାକୁ ନେବେ ଏବଂ ନିଜ ଛେଳିର ଯତ୍ନ ନେବେ। ହଉ, ଆଜିର ଇନଫର୍ମେସନ୍ ଏତିକି ଥିଲା, ରହୁଛି।